ಸ್ಟೂಡೆಂಟ್ಸ್ ವೆಲ್ಕಮ್ ಬ್ಯಾಕ್ ಟು ಅಡಿಷನಲ್ ಎಜುಕೇಶನ್. ಅದಿರ ವಿಡ್ರ ದಶಮ ಸುಮಂದ್ರ ಸೋಶಿಯಲ್ ಸೈನ್ಸ್ ರ ಸಮಸ್ತ ಸಬ್ಜೆಕ್ಟ್ ಕ್ವಶನ್ ಡಿಸ್ಕಶನ್ ಕರಿವ. ಅದರ ಪ್ರಥಮ ಪರ್ಸೆಂಟೇಜ್ ಚಂಪಾರಣ ಆಂದೋಲನ ಮಹಾತ್ಮ ಗಾಂಧಿಙ್ಕ ಭೂಮಿಕಾ ಸಂಪರ್ಕ ಆಲೋಚನಾ କର. ଚମ ଚାରି ତାରିଖ କ୍ୱେଶ୍ଚିନ୍ ଦେଖିବାର ଆନ୍ସର୍ ଟି କ'ଣ ହବ ନା, ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା ଚମ୍ପାରଣ ଆନ୍ଦୋଳନ. ବିହାରର ଚମ୍ପାରଣ ଜିଲ୍ଲାରେ ଚାଷୀମାନଙ୍କୁ ଜମିର 20% 3% ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ବାଧ୍ୟ କରାଯାଇ ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ମୂଲ୍ୟରେ ତାଙ୍କୁ ବିକ୍ରୟ କରିବାକୁ ପଡୁଥିଲା. ଏହାକୁ ତିନିକିଟ ବ୍ୟବସ୍ଥା କୁହାଯାଉଥିଲା. ସେକେଣ୍ଡ ପଏଣ୍ଟ ରହିଛି, ପରବର୍ତ୍ତୀ ସମୟରେ ନୀଳର ଚାହିଦା କମିଯିବାରୁ ଚାଷୀମାନଙ୍କୁ ନୀଳ ଚାଷ ବାଧ୍ୟତାମୂଳକ ନ କରିବା ପାଇଁ ଜମିର ଭଡ଼ା ବୃଦ୍ଧି କରାଗଲା, ଅନେକ ବେଆଇନ ଟିକସ ଆଦାୟ କରାଗଲା. ଏହା ବିରୁଦ୍ଧରେ ପ୍ରତିବାଦ କରୁଥିବା ଚାଷୀମାନେ ବିଭିନ୍ନ ପ୍ରକାର ଅନ୍ୟାୟ ଶୋଷଣର ଶିକାର ହେଲେ. ଥାର୍ଡ ପଏଣ୍ଟ ରହିଛି, ରାଜକୁମାର ଶୁକ୍ଳ ନାମକ ଜଣେ ସ୍ଥାୟୀ ବାସିନ୍ଦାଙ୍କ ନିମନ୍ତ୍ରଣ କ୍ରମେ ଚାଷୀମାନଙ୍କ ସମୟ ସମାଧାନ ପାଇଁ ଗାନ୍ଧିଜୀ 1917 April ଚମ୍ପାରଣ ଜିଲ୍ଲା ସଦର ମହକୁମାର ମତିହାରରେ ପହଞ୍ଚିଥିଲେ. ନେକ୍ସଟ ପଏଣ୍ଟ ରହିଛି 4 ଜିଲ୍ଲା ଅଧିକାରୀ ଗାନ୍ଧିଜୀ ଓ ତାଙ୍କ ସହିତ ଯାଇଥିବା ରାଜେନ୍ଦ୍ର ପ୍ରସାଦ ମୁଜାହର ଉଲହକ ଓ ମହାଦେବ ଦେଶାଇ ନରହରି ପରିକ ଓ ଜେବି କୃପାଳିନୀଙ୍କୁ ତୁରନ୍ତ ଉକ୍ତ ଜିଲ୍ଲା ଛାଡି ଯିବାକୁ ନିର୍ଦ୍ଦେଶ ଦିଆଗଲା. ମାତ୍ର ଗାନ୍ଧିଜୀ ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କରି ସେଥିପାଇଁ ସେ ଯେକୌଣସି ଦଣ୍ଡ ଭାବିବାକୁ ପ୍ରସ୍ତୁତ ବୋଲି ଘୋଷଣା କଲେ. ଅହିଂସା ଉପାୟରେ ଅନ୍ୟମୂଳକ ଆଇନକୁ ଅମାନ୍ୟ କରିବାକୁ ସେତେବେଳେ ଭାରତରେ ଏକ ନୂତନ ପ୍ରକାର ଆନ୍ଦୋଳନ ପ୍ରତି ଭାବେ ଉଭା ହେଲା. ନେକ୍ସଟ ପଏଣ୍ଟ ହେଉଛି 5 ଶେଷରେ ସରକାର ଗାନ୍ଧିଜୀଙ୍କୁ ଚମ୍ପାରଣ ଚାଷୀମାନଙ୍କ ସମସ୍ୟା ଗୁଡ଼ିକୁ ଅନୁଧ୍ୟାନ କରିବା ପାଇଁ ଅନୁମତି ଦେଲେ ଏବଂ ଏହି ବିଷୟରେ ସରକାରଙ୍କ ଦ୍ୱାରା ଗଠିତ କମିଟିରେ ଗାନ୍ଧିଜୀ ଜଣେ ସଦସ୍ୟ ଭାବେ ଅନ୍ତର୍ଭୁକ୍ତ କଲେ. ଗାନ୍ଧିଜୀ ନିଜେ ଅନୁସନ୍ଧାନ କରି ଚାଷୀମାନଙ୍କ ଇଂରେଜ ମାଲିକଙ୍କ ଶୋଷଣରୁ ରକ୍ଷା କରିବା ନିମନ୍ତେ ଆନ୍ଦୋଳନ କରି ସଫଳ ହେଲେ. ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ବିକ୍ରୟ ଟେବୁଲ ବୈଠକ ସମ୍ପର୍କରେ ଏକ ବିବରଣୀ ଦିଅ. ଏହା ବିରୁଦ୍ଧ ଆମର 3 କ୍ୱେଶ୍ଚିନ୍, ବିକ୍ରୟ ଆନ୍ସର ଟି କଣ ହବ? ଏହାର ଆନ୍ସର ଟି ରହିଛି, ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମ୍ୟାକଡୋନାଲ୍ଡ ଅଧ୍ୟକ୍ଷତାରେ 31 September 7 December 1 ପର୍ଯ୍ୟନ୍ତ ଲଣ୍ଡନରେ ଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା. କଂଗ୍ରେସର ଏକମାତ୍ର ପ୍ରତିନିଧି ଭାବେ ଗାନ୍ଧିଜୀ ଏଥିରେ ଯୋଗ ଦେଇଥିଲେ. ଏହାର ସେକେଣ୍ଡ ପଏଣ୍ଟ ହେଉଛି, କେବଳ ୱିନଷ୍ଟନ୍ ଚର୍ଚ୍ଚିଲ ଗାନ୍ଧିଜୀଙ୍କ ଏହି ବୈଠକରେ ଅର୍ଦ୍ଧନମନ ଫୁଟିବା ଭାବରେ ଅପେକ୍ଷା କରିଥିଲେ. ରାଜା ପଞ୍ଚମ ଜର୍ଜ ଗାନ୍ଧୀଙ୍କୁ ଧମକାଇ ଦେଇଥିଲେ ଯେ ତାଙ୍କ ସରକାରଙ୍କୁ ସହଯୋଗ ନ କଲେ ଭାରତୀୟମାନଙ୍କୁ ମେସିନ୍ ଗନ୍ ଓ ବୋମାର ଉଡାଇ ଦେବେ. ଥାର୍ଡ ପଏଣ୍ଟ ରହିଛି, ଏହାର ଉତ୍ତରରେ ଗାନ୍ଧିଜୀ ନିର୍ଭୀକ ଭାବରେ କହିଥିଲେ ଯେ ଭାରତୀୟମାନଙ୍କ ପାଇଁ ଇଂରେଜଙ୍କର ବୋମା ଫଟିବା ସହିତ ସମାନ ଅଟେ. ଫୋର୍ଥ ପଏଣ୍ଟ ରହିଛି, ଭାରତୀୟମାନଙ୍କୁ ଏହି ବୈଠକରେ ଅପେକ୍ଷା କରାଯାଇ ହିନ୍ଦୁ ମୁସଲିମମାନ ଓ ହରିଜନ ଆଦିଙ୍କ ପାଇଁ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା କରାଗଲା. ମାନସିକ ଗ୍ଲାନିର ବ୍ୟତୀତ ହୋଇ ଗାନ୍ଧିଜୀ 1931 December 28 ଭାରତ ପ୍ରତ୍ୟାବର୍ତ୍ତନ କଲେ. ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କଣ ନମ୍ବର ଏଇଟା ବି ଚାହିଁବ 4 ପ୍ରଶ୍ନ ନା, ଇଞ୍ଚୁଡି ଲବଣ ସତ୍ୟାଗ୍ରହ ସମ୍ପର୍କରେ ବର୍ଣ୍ଣନା କର. ଏହାର ପ୍ରଥମ ପଏଣ୍ଟ ରହିଛି, ନା ଗୁଜୁରାଟର ଦାଣ୍ଡି ପରେ ଓଡ଼ିଶାର ଇଞ୍ଚୁଡି ଲବଣ ସତ୍ୟାଗ୍ରହ ସମଗ୍ର ଭାରତ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା. ଗାନ୍ଧିଜୀ ଯେଉଁଦିନ ଦାଣ୍ଡି ଠାରେ ଲବଣ ଆଇନ ଭଙ୍ଗ କରିଥିଲେ ସେହିଦିନ ଓଡ଼ିଶାର 21 ସତ୍ୟାଗ୍ରହୀ ଗୋପବନ୍ଧୁ ଚୌଧୁରୀ ଆଚାର୍ଯ୍ୟ ହରିହର ବ୍ୟାସଙ୍କ ନେତୃତ୍ୱରେ କଟକ ଶୈଳୀ ଆଶ୍ରମରେ ଇଞ୍ଚୁଡି ଅଭିମୁଖେ ପଦଯାତ୍ରା କରିଥିଲେ. ଏହାର ସେକେଣ୍ଡ ପଏଣ୍ଟ ରହିଛି, April 8 ଚାନ୍ଦୋଳଠାରେ ଗୋପବନ୍ଧୁ ଚୌଧୁରୀଙ୍କୁ ନିଷେଧକାରୀ ଆଦେଶ ଅମାନ୍ୟ କରିଥିବା ଅଭିଯୋଗରେ ଗିରଫ କରାଯିବାରୁ ଆଚାର୍ଯ୍ୟ ହରିହର ସତ୍ୟାଗ୍ରହୀଙ୍କୁ ନେତୃତ୍ୱ ନେଲେ ଏବଂ ସେମାନେ 1930 April 12 ଇଞ୍ଚୁଡିରେ ପହଞ୍ଚିଲେ. ଏହାର ଥାର୍ଡ ପଏଣ୍ଟ ରହିଛି, ଏହା ମଧ୍ୟରେ ରମାଦେବୀ, ମାଳଦେବୀ, କୋକିଳା ଦେବୀ ଓ ଜାହ୍ନବୀ ଦେବୀ ଓ ସୁଭଦ୍ରା ମହାଦେବ ପ୍ରମୁଖ ନାରୀ ନେତ୍ରୀମାନେ ଇଞ୍ଚୁଡିରେ ପହଞ୚ି ଯାଇଥିଲେ. ଏହାର ଫୋର୍ଥ ପଏଣ୍ଟ ରହିଛି, April 13 ଆଚାର୍ଯ୍ୟ ହରିହର ଇଞ୍ଚୁଡିଠାରେ ଲବଣ ଆଇନ ଭଙ୍ଗ କଲେ ଓ ସେ ତାଙ୍କ ହାତଜମି କର୍ମୀ ସରକାରଙ୍କ ଦ୍ୱାରା ଗିରଫ ହୋଇଥିଲେ. April 20 ରମାଦେବୀ ଓ ମାଳଦେବୀଙ୍କ ନେତୃତ୍ୱରେ ବହୁ ନାରୀ ଲବଣ ଆଇନ ଭଙ୍ଗ କଲେ. ଇଞ୍ଚୁଡି ତତ୍କାଳୀନ ସମୟରେ ହୋଇଯାଇଥିଲା ଦ୍ୱିତୀୟ ଦାଣ୍ଡି. ଦେଖିବା ପରବର୍ତ୍ତୀ ପ୍ରଶ୍ନ ରହିଛି, ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା? ଏଇଟା ରହିଛି ଆମେ 4 କ୍ୱେଶ୍ଚିନ୍, ଦେଖିବା ଆନ୍ସର ଟି କ'ଣ ହବ ନା. ପ୍ରଥମ ପଏଣ୍ଟ ରହିଛି, ଇଂରେଜ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟ ବଜାର ଥିଲା ଅସହଯୋଗ ଆନ୍ଦୋଳନର ମୂଳନୀତି. ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡିକ ଥିଲା ନିମ୍ନ ପ୍ରକାର. ସେକେଣ୍ଡ ପଏଣ୍ଟ ହେଉଛି, 1919 ଭାରତ ଶାସନ ଆଇନ ଅନୁଯାୟୀ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନ ଏବଂ ସରକାର ଉତ୍ସବ ବର୍ଜନ. ଥାର୍ଡ ପଏଣ୍ଟ ରହିଛି, ସମସ୍ତ ପ୍ରକାରର ସରକାରୀ ଉପାଧି ଫେରସ୍ତ ଓ ସରକାରୀ ପଦରୁ ଇସ୍ତଫା. ଫୋର୍ଥ ପଏଣ୍ଟ ରହିଛି, ଆଇନଜୀବୀମାନଙ୍କ ଦ୍ୱାରା ବିଦ୍ୟାଳୟ ବର୍ଜନ ଏବଂ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟ ବର୍ଜନ ଥିଲା. ଆଉ ଫିଫ୍ଥ ପଏଣ୍ଟ ହେଉଛି, ବିଦେଶୀ ଦ୍ରବ୍ୟ ତଥା ବିଦେଶୀ ଲୁଗା ବର୍ଜନ. ଏହା ଥିଲା ଏଭଳି କିଛି ଆନ୍ସରଟି. ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ ରହିଛି, 2 ଅସହଯୋଗ ଆନ୍ଦୋଳନ ସମୟରେ କନିକା ପ୍ରଜା ବିଦ୍ରୋହୀ କିପରି ସଂଗଠିତ ହେଲା ଓ କନିକା ଚେତନ ସମ୍ପର୍କରେ କେଉଁମାନେ ଲୋକଲୋଚନକୁ ଆଣିପାରିଥିଲେ, ଏହାର ପରିଣାମ କଣ ହେଲା? ଆମର 3 କ୍ୱେଶ୍ଚିନ୍ ହେଉଛି, ଦେଖିବାର ଆନ୍ସର ବି କଣ ହବ
ପ୍ରଥମ ପଏଣ୍ଟ ହେଉଛି ଅଶୋକ କଂଗ୍ରେସର ଜଳସୂତ୍ରରେ ଭାସି ଯାଇ କନିକାର ପ୍ରଜାମାନେ ବିଦ୍ରୋହ କରିଥିଲେ, ଫଳସ୍ୱରୂପ ଗୁଳି ଚାଳନା ଯୋଗୁଁ ଦୁଇ ଜଣ ପ୍ରାଣ ହରାଇଥିବା ବେଳେ ଅନ୍ୟମାନେ ଆହତ ହୋଇଥିଲେ। ସେକେଣ୍ଡ ପଏଣ୍ଟ ହେଉଛି ସମାଜ ଓ ଉତ୍କଳଦୀପିକା ମାଧ୍ୟମରେ କନିକାର ତୀର୍ଥରେ ଲୋକ ପ୍ରଚଳନକୁ ଆସିଥିଲା। ଥାର୍ଡ ପଏଣ୍ଟ ହେଉଛି ଏଠାରୁ ଆଇନ ଅମାନ୍ୟ କରିଥିବା ଅଭିଯୋଗ ଗୋପବନ୍ଧୁ ଦାସ ଭାଗିରଥୀ ମହାପାତ୍ରଙ୍କୁ ଗିରଫ କରି ହାଜିର ବାଗ ଜେଲକୁ ପଠାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ ହେଉଛି ଆମର ଗାନ୍ଧୀ ଇରବିନ୍ ଚତୁର୍ ଶତାବ୍ଦୀ କ୍ୱେଶ୍ଚିନ ପ୍ରଥମ ପଏଣ୍ଟ ଗାନ୍ଧୀ ଇରବିନ୍ ଚୁକ୍ତି ଅନୁସାରେ ସରକାର ସମସ୍ତ ଦମନମୂଳକ ଆଇନ ପ୍ରତ୍ୟାହାର କରିଥିଲେ ଏବଂ ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରିଥିଲେ। ସେକେଣ୍ଡ ପଏଣ୍ଟ ହେଉଛି ସରକାର କର୍ମଚାରୀମାନଙ୍କ ବାଜ୍ୟାପ୍ତି ହୋଇଥିବା ସମ୍ପତ୍ତିକୁ ଫେରସ୍ତ କରିଥିଲେ ଏବଂ ଇସ୍ତଫା ଦେଇଥିବା କର୍ମଚାରୀଙ୍କ ପ୍ରତି କଣ ନୀତି ଗ୍ରହଣ କରିଥିଲେ। ଥାର୍ଡ ପଏଣ୍ଟ ହେଉଛି ଉପକୂଳବର୍ତ୍ତୀ ଗ୍ରାମ ଗୁଡିକର ଅଧିବାସୀଙ୍କୁ ନିଜ ବ୍ୟବହାର ପାଇଁ ଋଣ ଉତ୍ପାଦନ କରିବାର ଅଧିକାର ଦେଇଥିଲେ। ତିନି ନମ୍ବର ପ୍ରଶ୍ନ ରହିଛି କେବେ ଆଉ କାହିଁକି ହଣ୍ଟର କମିଟି ଗଠିତ ହୋଇଥିଲା, ଏହା ଟୁ ମାର୍କ କ୍ୱେଶ୍ଚିନ ହେଉଛି। ଆନ୍ସର ଦି ପ୍ରଥମ ପଏଣ୍ଟ କଣ ଜାଲିଆନାବାଲା ବାଗ ହତ୍ୟାକାଣ୍ଡ ପରେ ଏକ ସରକାର ତଦନ୍ତ ପାଇଁ ଦାବି ହେବାରୁ ସରକାର 1919 ଅକ୍ଟୋବର 14 ଲର୍ଡ ହଣ୍ଟରଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ ହେଉଛି ଆମର କ ନମ୍ବର କେବେ ଓ କେଉଁ ଉଦ୍ଦେଶ୍ୟରେ ରାଜ୍ୟ ପୁନର୍ଗଠନ କମିଶନ ଗଠିତ ହେଲା, ଏହା ଚାହିଁ ଟୁ ମାର୍କ କ୍ୱେଶ୍ଚିନ ହେଉଛି। ଏହାର ଆନ୍ସର ଦି ପ୍ରଥମ ପଏଣ୍ଟ 1956 ରାଜ୍ୟ ପୁନର୍ଗଠନ କମିଶନ ଗଠିତ ହୋଇଥିଲା। ସେକେଣ୍ଡ ପଏଣ୍ଟ ହେଉଛି ନୂତନ ରାଜ୍ୟ ବା ପ୍ରଦେଶ ଗଠନ ଦାବିରେ ସମାଧାନ ଉଦ୍ଦେଶ୍ୟରେ ରାଜ୍ୟ ପୁନର୍ଗଠନ କମିଶନ ଗଠିତ ହେଲା। ଫୋନ ନମ୍ବର ପ୍ରଶ୍ନ କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀର ସାମ୍ବିଧାନିକ ସ୍ଥିତି ସମ୍ପର୍କରେ ଆଲୋଚନା କର, ଆମେ ତିନି ମାର୍କ କ୍ୱେଶ୍ଚିନ ଦେଉଛି। ଆନ୍ସରଟି ଦେଖିବା ନା ପ୍ରଥମ ପଏଣ୍ଟ ହେଉଛି କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀକୁ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଛି 1992 ମସିହା ଫେବୃୟାରୀ ମାସ 1 ତାରିଖ ଦିନ ସମ୍ବିଧାନ ଧାରା 248 କ କ ଏବଂ 248 କ ଖ ଏବଂ 68ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀକୁ ଜାତୀୟ ରାଜଧାନୀ ଅଞ୍ଚଳ ଏନ୍ସିଟିର ମାନ୍ୟତା ମିଳିଛି। ସେକେଣ୍ଡ ପଏଣ୍ଟ ହେଉଛି ଏହି ସ୍ୱୀକୃତି ମିଳିବା ସହିତ 1993 ମସିହା ପରଠାରୁ ଦିଲ୍ଲୀ ପାଇଁ ଗୋଟିଏ ବିଧାନସଭା ଓ ଗୋଟିଏ ମନ୍ତ୍ରୀପରିଷଦ ବ୍ୟବସ୍ଥା କରାଯାଇଛି। ଥାର୍ଡ ପଏଣ୍ଟ ହେଉଛି ନା କେବଳ ରାଜ୍ୟ ତାଲିକାଭୁକ୍ତ ତିନୋଟି ବିଷୟ ଯଥା ଆଇନ ଓ ଶାନ୍ତି ଶୃଙ୍ଖଳା ରକ୍ଷା, ପୁଲିସ ଏବଂ ଜମିଜମା ବିଷୟକୁ ବାଦ ଦେଲେ ଏହି ତାଲିକାଭୁକ୍ତ ଅନ୍ୟ ବିଷୟ ଗୁଡିକର ଉପରେ ଅନେକ ଆଇନ ପ୍ରଣୟନ କରିବାର କ୍ଷମତା ଦିଲ୍ଲୀ ବିଧାନସଭା ରହିଛି। ଦିଲ୍ଲୀ ଶାସନ ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ଜଣେ ଉପରାଜ୍ୟପାଳ ଓ ଲେଫ୍ଟନାଣ୍ଟ ଗଭର୍ଣ୍ଣର। ନେକ୍ସଟ କ୍ୱେଶ୍ଚିନ ହେଉଛି ଆମର ଭୂଗୋଳର ସବୁତି କ୍ୱେଶ୍ଚିନ ଦେଖିବା ନା ପ୍ରଥମ ପ୍ରଶ୍ନ ହେଉଛି ବ୍ୟବହାର ସୁଲଭତା ଅନୁସାରେ ସମ୍ବଳର ବର୍ଗୀକରଣ କରି ସେଗୁଡିକ ଆଲୋଚନା କର, ପ୍ରଥମ ପଏଣ୍ଟ ହେଉଛି ବ୍ୟବହାର ଓ ସୁଲଭତା ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଅକ୍ଷୟ ସମ୍ବଳ ଓ କ୍ଷୟଶୀଳ ସମ୍ବଳ। ଦେଖିବା ଅକ୍ଷୟ ସମ୍ବଳ କଣ ନା ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ନିଶ୍ୱାସ ହେଉନଥିବା ସମ୍ବଳକୁ ଅକ୍ଷୟ ସମ୍ବଳ ଓ ଆସନ୍ଧି ସମ୍ବଳ କୁହାଯାଏ, ଯାହା କି ସୌରଶକ୍ତି ବାୟୁ ଇତ୍ୟାଦି ଅକ୍ଷୟ ସମ୍ବଳର ଅନ୍ତର୍ଗତ। ଏବେ ଦେଖିବା ଆମର କ୍ଷୟଶୀଳ ସମ୍ବଳ କଣ ନା ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ କ୍ରମଶଃ ହ୍ରାସ ପାଇଥାଏ କିମ୍ବା ଶେଷ ହୋଇଯିବାର ଆଶଙ୍କା ଥାଏ ତାକୁ କ୍ଷୟଶୀଳ ସମ୍ବଳ ବା ଶୈଳୀ ସମ୍ବଳ କୁହାଯାଏ, ଯେପରିକି ଉଦାହରଣ ହେଉଛି କୋଇଲା, ପେଟ୍ରୋଲିୟମ, ବିଭିନ୍ନ ଖଣିଜ ପଦାର୍ଥ ଇତ୍ୟାଦି କ୍ଷୟଶୀଳ ସମ୍ବଳର ଅନ୍ତର୍ଗତ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ ହେଉଛି କ ନମ୍ବର ନା ସମୟ ସଂରକ୍ଷଣ କଣ, ସମୟ ସଂରକ୍ଷଣ ମୁଖ୍ୟ ତିନୋଟି ଉପାୟ ଲକ୍ଷ୍ୟ କର, ଆମେ ଚାରି କ୍ୱେଶ୍ଚିନ ହେଉଛି ଶିକ୍ଷାର ଆନ୍ସର ବି କଣ ହବ। ସମୟ ସଂରକ୍ଷଣ ହେଉଛି ସମୟର ସୁରକ୍ଷିତ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମୟ ସଂରକ୍ଷଣ କୁହାଯାଏ। ସେକେଣ୍ଡ ପଏଣ୍ଟ ହେଉଛି ସମୟ ସଂରକ୍ଷଣର ମୁଖ୍ୟ ତିନୋଟି ଉପାୟ ହେଉଛି, ଗୋଟେ ହେଉଛି ଆମର ସମୟ ବ୍ୟବହାର ଯଥୋଚିତ ହ୍ରାସ, ଆଉ ସେକେଣ୍ଡ ପଏଣ୍ଟ ହେଉଛି ସମୟର ପୁନଃଚକ୍ରୀକରଣ କୌଶଳ, ଆଉ ଥାର୍ଡ ହେଉଛି ସମ୍ବଳ ପୁନଃ ବ୍ୟବହାର ମାଧ୍ୟମରେ ସମସ୍ତ ପ୍ରକାର ସମ୍ବଳ ସଂରକ୍ଷଣ ହୋଇଥାଏ। ଆମର ସେକେଣ୍ଡ ପ୍ରଶ୍ନ ରହିଛି ସମ୍ବଳ ସଂରକ୍ଷଣର ମୌଳିକ ଉଦ୍ଦେଶ୍ୟ ଗୁଡିକ ଲକ୍ଷ୍ୟ କର, ତିନି ମାର୍କ କ୍ୱେଶ୍ଚିନ ହେଉଛି ଆନ୍ସରଟି ହେଉଛି ନା ଜୀବନ ଧାରଣ ପାଇଁ ଅପରାଜ୍ୟ ପରିବେଶର ସୁରକ୍ଷା, ସେକେଣ୍ଡ ହେଉଛି ବହିସଂସ୍ଥାକୁ ବିନିଯୋଗ କରିବା ସତ୍ତ୍ୱେ ବହିସଂସ୍ଥାର ଅନ୍ତର୍ନିହିତ କ୍ଷମତାକୁ ଅକ୍ଷୁଣ୍ଣ ରଖିବା, ଥାର୍ଡ ପଏଣ୍ଟ ଜୈବବିଧତାକୁ ସୁରକ୍ଷିତ ରଖିବା। ଆମର କ ନମ୍ବର ହେଉଛି ନା ଭାରତର ସମୟ ସଂରକ୍ଷଣ ଯୋଜନା ନିର୍ଭର କରୁଥିବା ଯେକୌଣସି ତିନୋଟି ପ୍ରକ୍ରିୟା ସମ୍ବନ୍ଧରେ ଉଲ୍ଲେଖ କର, ଏଇଟା ଆମ ତିନି ମାର୍କ କ୍ୱେଶ୍ଚିନ ହେଉଛି। ଆନ୍ସରଟି ପ୍ରଥମ ପଏଣ୍ଟ ହେଉଛି ନା ବିଭିନ୍ନ କାର୍ଯ୍ୟ ପାଇଁ ସମୟର ଆବଶ୍ୟକ ଅନୁସାରେ ସମୟ ପ୍ରାପ୍ତି, ତମର ଚିହ୍ନଟିକରଣ, ସମ୍ବଳ ଚାହିଦା ପରିମାଣ ଆକଳନ, ସେକେଣ୍ଡ ସମୟର ବୈଶିଷ୍ଟ ପରିମାଣ, ବିକାଶ ତଥା ଆକଳନ, ସର୍ବେକ୍ଷଣ ମାନଚିତ୍ରକରଣ ଏବଂ ଏହା ସଂଖ୍ୟାତ୍ମକ ତଥା ଗୁଣାତ୍ମକ ମୂଲ୍ୟାୟନ। ଛାଡ଼ ପାଇଁ ସମ୍ବଳ ଉତ୍ତେଜନା, କ୍ରିୟାତ୍ମକ ମୂଲ୍ୟ ଏବଂ ବ୍ୟବହାର ତଥା ଯୋଜନା ସରକାର ପ୍ରସ୍ତୁତିକରଣ ଏବଂ ପୁନଃ ବ୍ୟବହାର ସଂଯୋଜନା ଯୋଜନା ଅଟେ। ନେକ୍ସଟ କ୍ୱେଶ୍ଚିନ ହେଉଛି ଆମର ଗ ନମ୍ବର ନା ବିଶ୍ୱ ବିଜ ସଂଗଠନ ବିଶ୍ୱ ବାଣିଜ୍ୟ କରାବାର କ୍ଷେତ୍ରରେ କେଉଁ ତିନୋଟି ପ୍ରସଙ୍ଗ ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ,
ଆମର ତିନି ମାର୍କିଆ କ୍ୱେଶ୍ଚିନ୍ ରହିଛି। ଏର ଆନ୍ସର ବି କ'ଣ ରହିଛି ନା, ପ୍ରଥମ ପଏଣ୍ଟ ହେଉଛି ପୃଥିବୀର ବିଭିନ୍ନ ଦେଶ ଗୁଡିକ ମଧ୍ୟରେ ମୁକ୍ତ ଅବାଧ ନିରପେକ୍ଷ ବାଣିଜ୍ୟ କାରବାର ପ୍ରଚଳନ। ସେକେଣ୍ଡ ପଏଣ୍ଟ, ଦେଶ ଗୁଡିକ ମଧ୍ୟରେ ଥିବା ଦ୍ୱିପାକ୍ଷିକ ବାଣିଜ୍ୟ ରାଜିନାମା ବଦଳରେ ବହୁପାକ୍ଷିକ ରାଜିନାମା ପରିବର୍ତ୍ତନ। ଥାର୍ଡ ପଏଣ୍ଟ ହେଉଛି ବିଭିନ୍ନ ଦେଶ ଗୁଡିକ ମଧ୍ୟରେ ପୂର୍ବରୁ ପେଟ୍ରୋଲ ଥିବା ଆମଦାନୀ ଏବଂ ରପ୍ତାନୀ ନିୟମ କଟକଣା ଯୋଗୁଁ ଉଚ୍ଛେଦ। ତିନି ନମ୍ବର ପ୍ରଶ୍ନ ରହିଛି ନା, ପାର୍ଥକ୍ୟ ଦର୍ଶକ ହେଉଛି ବ୍ୟକ୍ତିଗତ ସମ୍ବଳ ଆଉ ଗୋଷ୍ଠୀ ସମ୍ବଳ, ଏଟା ଯେଉଁ ଟୁ ମାର୍କ କ୍ୱେଶ୍ଚିନ୍ ହେଇଛି। ବ୍ୟକ୍ତିଗତ ସମ୍ବଳ କ'ଣ, ଯେଉଁ ସମ୍ବଳ ନିଜସ୍ୱ ଅଧିକାର ରହିଛି ତାହାକୁ ବ୍ୟକ୍ତିଗତ ସମ୍ବଳ କୁହାଯାଏ। ଆସୁ ଜମି, ଗୃହ, ରୋପଣ, କୃଷି, ଭୂମି, ପୁଷ୍କରଣୀ, କୂପ ଇତ୍ୟାଦି ବ୍ୟକ୍ତିଗତ ସମ୍ବଳର ଅନ୍ତର୍ଭୁକ୍ତ। ଦେଖିବା ଗୋଷ୍ଠୀ ସମ୍ବଳ କ'ଣ ନା, କୌଣସି ଗୋଷ୍ଠୀର ସମସ୍ତ ବ୍ୟକ୍ତିର ସମୂହ ମାଲିକାନ ଥିବା ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ଗୋଷ୍ଠୀର ସମ୍ବଳ କୁହାଯାଏ। ଏହାର ହେଉଛି ସେକେଣ୍ଡ ପଏଣ୍ଟ, ଗୋଚର ଭୂମି, ଶ୍ମଶାନ, ପୁଷ୍କରିଣୀ, କୂପ, ପ୍ରମୋଦ ଉଦ୍ୟାନ, ଶୀତ ବିନୋଦନ କେନ୍ଦ୍ର, ଖେଳପଡ଼ା ଇତ୍ୟାଦି ଗୋଷ୍ଠୀ ସମ୍ବଳର ଅନ୍ତର୍ଗତ। ସଂକୀର୍ଣ୍ଣ ଟିପ ଲେଖ ପ୍ରକୃତି ସମ୍ବଳର ଆନ୍ସର ହେଉଛି ନା, ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟେକ ପରୋକ୍ଷ ଭାବେ ଉପକୃତ ହୋଇଥାଏ ସେଗୁଡିକୁ ପ୍ରକୃତିକ ସମ୍ବଳ କୁହାଯାଏ। ଯେପରିକି ଭୂମି, ମୃତ୍ତିକା, ଅରଣ୍ୟ, ବନ୍ୟପ୍ରାଣୀ, ଜଳ, ବାୟୁ, ଖଣିଜ ପଦାର୍ଥ ଇତ୍ୟାଦି ପ୍ରକୃତି ସମ୍ବଳର ଅନ୍ତର୍ଭୁକ୍ତ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ସଂକୀର୍ଣ୍ଣ ଟିପ ଲେଖ ବିକଶନମୁଖୀ ଦେଶ ନା, ବିକଶନମୁଖୀ ଦେଶରେ ବାସ କରୁଥିବା ଲୋକମାନଙ୍କ ମଧ୍ୟରୁ ଅଧିକାଂଶ ଗରିବ ଏବଂ ସେମାନଙ୍କର ମୁଣ୍ଡପିଛା ଆୟ ଖୁବ କମ ହେଇଥିବାରୁ ଜୀବନ ଧାରଣର ମାନ ଅତ୍ୟନ୍ତ ନିମ୍ନଧରଣର ହୋଇଥାଏ। ସେକେଣ୍ଡ ହେଉଛି, ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ ଆଦି ଦେଶ ଗୁଡିକ ବିକଶନମୁଖୀ ଦେଶ ଭାବେ ବିବେଚନା କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ନା, ମୁଣ୍ଡପିଛା ଆୟ କିପରି ନିରୂପିତ ହୁଏ, ଟୁ ମାର୍କ କ୍ୱେଶ୍ଚିନ୍ ଲେଖିବାର ଆନ୍ସର ଦିଏ। କୌଣସି ଦେଶର ମୋଟ ଜାତୀୟ ଆୟ କୃଷି ଦେଶର ମୋଟ ଜନସଂଖ୍ୟା ଦ୍ୱାରା ଭାଗ କଲେ ଦେଶର ମୁଣ୍ଡପିଛା ଆୟ ନିରୂପିତ ହୋଇଥାଏ। ମୁଣ୍ଡପିଛା ଆୟ ନିରୂପଣ କରିବା ପାଇଁ ଜନସଂଖ୍ୟାର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଯଦି ଆଜିର ଏହି ଭିଡିଓ ଭଲ ଲାଗିଥିଲା ତେବେ ଲାଇକ୍ ସବସ୍କ୍ରାଇବ୍ କରି ଥ୍ୟାଙ୍କ ୟୁ ଫର ୱାଚିଂ।